हाय फ्रेंड, गुड मॉर्निंग। मुझे दीपक स्वागत करुछ। मुझे दीपक बार तो फ्रेंड्स आज बार्स मान को गाधेबा कम दरकार आउ केमती गाधेबे आउ जेते अपन फार्म बेसिस रे करछन तो फार्म रो क्लीन कला पर कोन कोन करबे तो से बिषय रे कथा हो। तो फ्रेंड्स एबे चलन जीवा। फर्स्ट अपन देखुन आमे जे तोले चढ़े रे रखो जे फर्स्ट आमे देखो जे सब ट्राई करछ जे आमे चढ़े केमती रोग न हो बा किछ चढ़े रे देह खराब न हो तो ता पोरे भी चढ़े रे देह खराब हो जे चढ़े रोग रे पड़ि जे तो ये जो कहीं आम भावे कहीं चढ़े रोग पड़ा मुझे सब खावा देली भल ट्रीटमेंट कली पुणी कहीं चढ़े रोग पड़ा तो ये जो कहीं कारण आप खोज खोज पाते तो चढ़े एक्सपायर कर दिए तो से सब देखो ये सब छोट छोट मिस्टेक जो आम चढ़े गुड़ा एक्सपायर कर दिखाते तो ये जो गुड़ा आम करवा जदि आप फार्म बेसीस फार्म टाक नीट एंड क्लीन रखु जहाँ खावा दौरान पूरा परिष्कार परिच्छन कर जो दौरान धोईकी दिखुद जदि आप फ्रुट दौरान ताक भी धोईकी दिखुद आ बाकी सप्ताह को थर दि थर लिंब पा हलदी फुटे स्प्रे कर तो मुझे करेयर कर फ्रेंड्स वीडियो स्टार्ट करने पूर्व एक्चुअली मोर जो सनकन जो कंजूर खाई जो सूर्यमुखी मंजी पकड़ सनफ्लावर सीड पकड़ तार किसी गच्छी से फ्लावरिंग भी स्टार्ट तो सही भी आप सेयार कर तो मुझे जो गार्डनिंग मानते बगिचा सब क्या सेयार करुँ तो से चलन रखुच सबुठ गोटे बड़ इंटरेस्ट कथा मुझे पूर्व भिडियो सेयार करी गोटे मंग प्यारेट आनी नुआटे तो एमबे से आपको दखी से आनबार दि दिन पर मैंने आनबार जो दिन आनता दिन भिडियो बनाऊँ तो आनबार दि दिन पर अंडा देखिए अंडा गुड़ा तो फटाइल ही बहुत अंडा लस होगा मुझे से नेक्स्ट बक्स लगे जेहतु तो नेक्स्ट बक्स न लगे फल से जो अंडा देते से पेयर टाइम फुली आडल्ट था जो खिला भी मैंने जो क्लाइमेट आनी जहाँ फार्म था तो से फार्म ही से अंडा दे चलते लगातार कंटिन्यूस दुटा दे चलते तो मुझे जो आनि मो घर भी दुटा तीन टा दे तो आसने से अंडा छुआ तो बाहर छुआ तो लस होगा देखिए अब नेक्स्ट को कौन हो तो देखो ये हूँ से पेयर से तो ये तो हूँ मोर दीपर में मुझे देखी दीपर जो चढ़ी मान खाया आनी से देखी अमला और मका से सब अच्छी चढ़ी मान कनियर मान खाइबा तो जो खाया आसली रूम भितर आस तो से देखिए गोटे अंडा आसली पड़ी तो आपको दखाऊँ जूम करके दखाऊँ देखते ऊपर पटू दखाऊँ जूम करके देखते आटा भांगी जाए किसीपरि भांगी सारे ये जो थी आगुरी से अंडा दौरा तो मुझे सांगे सांगे आने मो नेक्स्ट पाखे जो नेक्स्ट बक्स एक्सट्रा किसी नाला तो मुझे लगे पार नी तो यहाँ हूँ मानने आनबार गोटे दिन पर ही अंडा दे मुझे दखाऊँ एवं काढ़ पूरा अंडा टाक पूरा नष्ट हो जाए तो अंडा दे पारे न दे पारे थे नहीं तो जो जगह से जगह अलरेडी तीन टाइम अंडा देते हैं चार नंबर अंडा तो मुझे धीरे से काढ़ रखी देखते पूरा नष्ट हो जाए एवं रिसेंटली मैंने घंटे दु घंटा पाखापाखी टी कारण मुझे दु घंटा तले आसती चढ़ी को सका खाया तो ये रिसेंटली जोटा कि मत लगुन तो अंडा बोले कहना मंग प्यारेट से चार पाँचटा अंडा ही दिखते तो देखते आउ थे आपको दखाई दूसरी मंग प्यारेट यही मैंने ही मोर अंडा दे तो एबे तो एक्चुअली मुझे बक्स भी लगे सनकनियर जो बक्स दबा था मुझे दखाऊँ देखो सनकनियर बक्सटा ही देखिए मानक सनकनियर साइज जो बक्स से बक्स ब्रीडिंग करते छुआ दौर छोट छोट छुआ तो सहीटा बनिकी रुहत भिडियो देखा तो ये चलते मुझे दखाऊँ केमी लिंब आ हलदी को स्प्रे कर देखते हैं चारिपट पूरा ग्रीनरी आसली गोटा शाग लगी तो से ग्रीनरी ग्रीनरी देखा यही लाइन में जो देखुं ये देखते गोटे थाइलैंड बरकोली जोटा आप कहते तो छोट गच फुल आसिक छोट छोट फ्रुटिंग भी आरंभ हो गलाचुअली पूरा छोटा तो ये छोट गच फ्रुटिंग नवा कथा ना तो देखो एगुड़ा हूँ मोर सूर्यमुखी गच फुल जस्ट जस्ट ए तो जहाँ भी मोर मंजी पड़ी तो से मंजी हिं कि गच उठी फ्लावरिंग हमारे आसाना यहाँ देखते मोर आंब गच एक्चुअली दखेबा कारण हूँ गछटा तो एक्चुअली बहुत बड़ा कि तार डाल गुड़ा एत ईजे से मैंने आंब आसिक तले लगे आपड़ा तले पड़ी बोले देखो ये तले लगे डेम्फे मैंने आंब पूरा तले फली से आपको दखेली गछटा एक्चुअली नर्माल जी हाइट हवा कथा हो तो जो कहीं चढ़े मैंने रोग हो जाए रोग में पड़ जाए बीमार में पड़ जाती तार कारण हम नीट एंड क्लीन रखुने जदि भी करे देखो आप बजार मार्केट में स्प्रे मिले आगुरी तो किसी भी मानने डिस इनफेक्शन कला भाला किसी स्प्रे मिलन था तो ये मार्केट
ଏସବୁର ବି ସ୍ପ୍ରେ ମିଳିଲାନି, ଯଦି ଆପଣ ମାର୍କେଟରୁ କିଣି ପାରୁନାହାନ୍ତି ଆପଣ ଘରେ ବି ବନେଇ ପାରିବେ। ଦେଖନ୍ତୁ ଆମେ ତ ସଫା କରିଦେଉଛେ, ତ ସଫା କଲା ପରେ ଯଦି କିଛି ବି ଜୀବାଣୁ ବା ମାଇଲ୍ସ ରହିଯାନ୍ତି ଯୋଉଟାକି ଆପଣ ଖାଲି ଆଖିକି ଦେଖାଯାଆନ୍ତି, ତ ସେଗୁଡ଼ା ଯୋଉଗୁଡ଼ାକି କ'ଣ କରନ୍ତି ଆମକୁ ପରେ ଆମକୁ ହଇରାଣ କରନ୍ତି ବା ଆମର ଚଢ଼େଇ ରୋଗ ବେମାର ହେବାରେ ସେମାନେ ହିଁ ମୁଖ୍ୟ ଭୂମିକା ଇଏ କରନ୍ତି, ତ ତାଙ୍କର ଥାଏ। ତ ସେଇଟା ହେଲା ତାକୁ ଡିସ୍ଇନଫେକ୍ସନ କରିବ, ମୁଁ ଯେତେବେଳେ ଘରଟା ଓଳେ ତ ସକାଳ ସକାଳ ଯେତେବେଳେ ଆପଣ ସବୁଦିନ ତ ସଫା କରି ହୁଏନି ଘରଟା, ଯେତେ ଗୋଟେ ଫାର୍ମ ଯଦି କରିବେ ସବୁଦିନ ସଫା କରେ ମାନେ ଏଇ ତ ଏଇ ଯେଉଁ ଆପଣ ଦେଖୁଛନ୍ତି ବ୍ୟାକ୍ ସାଇଡ୍ ଏଗୁଡ଼ା ତ ମୁଁ ଓଳେଇ ଦିଏ, ବାକି ଏଇ ଯେଉଁ ମୋର କଲୋନୀ ଅଛି ଏଗୁଡ଼ା ଦେଖୁଛନ୍ତି ଏଇ ଯେଉଁ କଲୋନୀ ଗୁଡ଼ା, ବାକି ମୋର ଜାଭାର ଯେଉଁ କଲୋନୀ ଅଛି, ତ ଏଗୁଡ଼ାକୁ ସବୁବେଳେ ସଫା କରି ହୁଏନି, ତ ଏଗୁଡ଼ାକୁ ମୁଁ ସପ୍ତାହରେ ଥରେ ଲେଖା ସଫା କରେ। ସଫା କରିସାରିଲା ପରେ ଲିମ୍ବ ଆଉ ହଳଦୀ ପତ୍ରକୁ ସ୍ପ୍ରେ କରେ, ମାନେ ଲିମ୍ବ ପତ୍ରଟାକୁ ଫୁଟେଇକି ତାକୁ ହଳଦୀ ପାଣିରେ ଗୋଳେଇକି ସ୍ପ୍ରେ କରେ, ତ ଯାହା ବି ଜୀବାଣୁ ଥାନ୍ତି ଅଳ୍ପ କିଛି ଅଳ୍ପ ବହୁତ ଯାହା ବି ଥାନ୍ତି ତ ସବୁ ସଫା ହେଇଯାନ୍ତି। ଆକ୍ଚୁଆଲି ଏଇ ଯେଉଁ ପ୍ରୋସେସଟା କେମିତି କରିବେ, ଦେଖନ୍ତୁ ଆପଣ ଯଦି ଲିମ୍ବ ପତ୍ର ଆଣିଛନ୍ତି ତ ଲିମ୍ବ ପତ୍ରକୁ ଆଣିକି ବଏଲ କରନ୍ତୁ, ମାନେ ଫୁଟାନ୍ତୁ, ଫୁଟିଲା ପରେ ତାକୁ ଥଣ୍ଡା କରିକି ଛାଣନ୍ତୁ, ତା ଦେହରେ ହଳଦୀ ପକେଇକି ଆପଣଙ୍କର ଯେଉଁ ସ୍ପ୍ରେୟର ଅଛି ତ ସ୍ପ୍ରେୟର ସ୍ପ୍ରେୟର ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହଉଛି ସ୍ପ୍ରେୟର, ଏଇଟା ଏଇଟା ହଉଛି ମୋର ସାନିଟାଇଜର ଅଛି, ତ ଏଇ ମାଧ୍ୟମରେ ଦେଖନ୍ତୁ ବାହାରଛି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି ଏଇଟା। ତ ଏମିତି ଗୋଟେ ସ୍ପ୍ରେୟର ଲଗେଇକି ସବୁଆଡେ ସ୍ପ୍ରେ କରିଦିଅନ୍ତୁ, ସ୍ପ୍ରେ କଲା ପରେ ଯାହା ବି ଭାଇରସ ବା ଜୀବାଣୁ ଥିବେ ତ ସେଗୁଡ଼ା ଆଟଲିଷ୍ଟ ତ କିଛି ସଫା ହେଇଯିବେ। ଦେଖନ୍ତୁ ନ୍ୟାଚୁରାଲ ୱେରେ କରିବାଟା ସବୁଠୁ ବେଷ୍ଟ ବୋଲି ମୁଁ ଭାବେ, ତ ସେଥିପାଇଁ କିଛି ମେଡିସିନ କମ୍ ଅଳ୍ପ ବହୁତ ୟୁଜ୍ କରେ, ବାକି ମୁଁ ଏଇ ଯେଉଁ ଲିମ୍ବ ପତ୍ର ହଳଦୀ ଏଇଟାକୁ ମୁଁ ସପ୍ତାହକୁ ଥରେ ଲେଖା ହିଁ କରେ, ତ ମୁଁ ଫାର୍ମ ସଫା କଲି ତ ସେଥିପାଇଁ ଭାବିଲି ଆପଣଙ୍କ ପାଖରେ ଭିଡ଼ିଓଟା କରିକି ସେୟାର କରିଦେବି। ଆକ୍ଚୁଆଲି ଏଇ ଯେଉଁ ଲିମ୍ବ ପତ୍ରକୁ ଆଉ ଯେଉଁ ହଳଦୀକୁ କେମିତି କ'ଣ କରିବେ ପ୍ରୋସେସଟା, ତ ସେଇ ଭିଡ଼ିଓଟା ଆପଣଙ୍କୁ ବନେଇ ରୁହନ୍ତୁ ଆପଣଙ୍କ ପାଖକୁ, ତ ଚାଲନ୍ତୁ ଏବେ ଯିବା ଗଛରୁ ତୋଳିବା, ତ ତୋଳିକି ଆଣିକି ମୁଁ ଆପଣଙ୍କୁ ସାଙ୍ଗରେ ମୋର ସାଙ୍ଗରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ। ଦେଖନ୍ତୁ ଏବେ ଲିମ୍ବ ଗଛଟା ଆକ୍ଚୁଆଲି ବହୁତ ହାଇଟ୍ରେ ଅଛି ଆପଣ ଦେଖିପାରୁଥିବେ, କିନ୍ତୁ ତୋଳିବା ଲିମ୍ବ ପତ୍ର ବହୁତ ସହଜ। ଆପଣ ଦେଖନ୍ତୁ ଯେଉଁ ମାଟି ପୋତା ହେଇଛି, ମାଟି ପୋତା ଚଢ଼ିଗଲେ ମୋ ହାତ ପାଇବ, ତ ଲିମ୍ବ ଏମିତି ଯଦି ମାଟି ନ ପଡ଼ିଥାନ୍ତା ରାସ୍ତା କାମ ହେବା ପାଇଁ, କାରଣ ଏଇ ମାଟିରେ ତ ରାସ୍ତା କାମ ହେବା ପାଇଁ ପଡ଼ୁଛି, ରାସ୍ତା କାମ ହେବା ପାଇଁ ଯଦି ମାଟି ନ ପଡ଼ିଥାନ୍ତା ମୁଁ ପାଇନଥାନ୍ତା, ଏମିତି ଗୋଟେ ବ୍ରାଞ୍ଚେସ୍ ହେଲେ ବି ମୋର ହେଇଯିବ। ଦେଖନ୍ତୁ ଗୋଟେ ବ୍ରାଞ୍ଚେସ୍ ହେଲେ ଅଳ୍ପ କିଛି ପତ୍ର ଦରକାର, ତ ବେଶୀ ବି ଭାଙ୍ଗିବିନି, ଏମିତି ଅଳ୍ପ କିଛି ପତ୍ର ହେଲେ ମୋର ଆରାମସେ ହେଇଯିବ, ମାନେ ପାଣି ଯେତିକି ଦରକାର ମୋର କ୍ୱାଣ୍ଟିଟି ସେଇଟା ଆରାମସେ ହେଇଯିବ। ଦେଖନ୍ତୁ ଏବେ ଏହାର ଫୁଲଟା ବି ଆପଣ ଚଢ଼େଇକୁ ଦେଇପାରିବେ, ଦେଖନ୍ତୁ ଏହାର ଫୁଲଟା ବି ଚଢ଼େଇକୁ ଆପଣ ଦେଇପାରିବେ, ଚଢ଼େଇଟା ଏହାର ଫୁଲ ବି କନିଅର ମାନେ ଫୁଲ ଖାଆନ୍ତି, ବାକି ଏହା ପତ୍ରକୁ ଆପଣ ଫୁଟେଇକି ଗରମ ପାଣିରେ ଯେମିତି ୟୁଜ୍ କରାଯାଏ, ତ ଆଗକୁ ବନେଇ ରୁହନ୍ତୁ ଭିଡ଼ିଓରେ ମୁଁ କେମିତି ୟୁଜ୍ କରୁ ସେଇଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଏବେ ମୁଁ ବଏଲ କରିଦେଇଛି, ମାନେ ଫୁଟେଇ ସାରିଲାଣି ଗରମ ପାଣିରେ ଲିମ୍ବ ପତ୍ରକୁ, ଲିମ୍ବ ପତ୍ରକୁ ଆସିଲି ଗରମ ପାଣିରେ ଫୁଟେଇ ଦେଲା ପରେ ତାର କଲର୍ଟା ଏଇଭଳିଆ ଆସିଯାଏ, ମାନେ ଲିମ୍ବ ପତ୍ର ଯେଉଁ କଲର୍ଟା ଥାଏ ସେ ୱାଟର୍କୁ ଟ୍ରାନ୍ସଫର୍ ହେଇଯାଏ, ପାଣିକୁ ଟ୍ରାନ୍ସଫର୍ ହେଇଯାଏ, ଏମିତି କଲର୍ ହେଇଯାଏ, ତାର ସେ ଯେଉଁ ଗ୍ରୀନ୍ କଲର୍ଟା ସେ ପୁରା ଛାଡ଼ିଦିଏ। ତ ଫୁଟେଇ ସାରିଲା ପରେ ଦେଖନ୍ତୁ ଏବେ ଏମିତି ଲିମ୍ବ ପତ୍ର ଆପଣଙ୍କୁ ଛାଣିକି ରଖୁଛି ସବୁଠୁ କହୁଥିଲି, ଦେଖନ୍ତୁ ଏଗୁଡ଼ା ବହୁତ ଗରମ ଅଛି, ଆପଣ ଥଣ୍ଡା ପାଣି ମିଶେଇକି ବି ୟୁଜ୍ କରିପାରିବେ, କିମ୍ବା ଯଦି ଆପଣଙ୍କର ଏମର୍ଜେନ୍ସି ନାହିଁ ତାହେଲେ ଆକୁ ରଖିକି ଦେଖୁଥିବେ ବାମ୍ଫ କେମିତି ବାହାରୁଛି, ତ ଆପଣ ଆକୁ ରଖିକି ୟୁଜ୍ କରିପାରିବେ, ଥଣ୍ଡା କଲା ପରେ ରଖିକି ଆପଣ ସେଥିରେ ହଳଦୀ ପକେଇକି ସ୍ପ୍ରେ କରିପାରିବେ ବା ୟୁଜ୍ କରିପାରିବେ। ଦେଖନ୍ତୁ ମୁଁ ସବୁତକ ପତ୍ର ଗୋଟେ ଛାଣିଦେଲା ପରେ, ଆପଣ ସବୁବେଳେ ପତ୍ର ଛାଣିଦେଲା ପରେ ଗୋଟେ ଛଣା ଚାହା ଛଣା ହେବ ଅନ୍ୟ କୌଣସି ମାଧ୍ୟମରେ ପତ୍ର ଛାଣିଦେଲା ପରେ, ତ ଏଇଟା ହିଁ ଆପଣ ୟୁଜ୍ କରିପାରିବେ, ମାନେ ଡାଇରେକ୍ଟ ବୋଟଲ ଭିତରେ ପକେଇକି ଆପଣ ଚଢ଼େଇଙ୍କୁ ଆପଣ ଯେଉଁ କଲୋନୀ ଅଛି ସେଇଟାକୁ ସ୍ପ୍ରେ କରିପାରିବେ। ଦେଖନ୍ତୁ ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, କିନ୍ତୁ ପାଣି ଏବେ ବି ଗରମ ଅଛି, ଯେତେବେଳେ ଥଣ୍ଡା ହେବ ମୁଁ ଆକୁ ବୋଟଲ ଭିତରେ ପୁରେଇକି ସ୍ପ୍ରେ କରିବି, ଆପଣ ବି ଚାହିଁଲେ ଏମିତି ବି କରିପାରିବେ ସ୍ପ୍ରେ। ଆକ୍ଚୁଆଲି ଏଇ ଯେଉଁ ଲିମ୍ବ ପତ୍ର ପାଣିଟାକୁ ସବୁବେଳେ ପୁରା ଯେତେ ଆପଣ ବଏଲ କରିପାରିବେ ଫୁଟେଇ ପାରିବେ, ଆପଣ ନର୍ମାଲ ଟିକେ ଗରମ କରି କାଢ଼ନ୍ତୁ, ଯେତେ ଫୁଟେଇ ପାରିବେ ଯେତେ ପାଣିକୁ ଗରମ କରିକି ବଏଲ କରିପାରିବେ ସେତେ ଭଲ। ଆକ୍ଚୁଆଲି ଏଇଟା ନର୍ମାଲ ପାଣି ଦେବେ ଆପଣ ଧଳା, ମାନେ ପୁରା ନର୍ମାଲ ପ୍ଲେନ୍ ୱାଟର ଦେବେ, ଏଇଟା ଯେତେବେଳେ ବଏଲ ହେଇଯିବ ଏଇଟା ବଏଲ ହେଇଗଲା ପରେ ଫୁଟିଗଲା ପରେ ଯେଉଁ ଲିମ୍ବ ପତ୍ର ପାଣିଟା ଏଇଟା ନେଳି ହେଇଯାଏ, ଲିମ୍ବ ପତ୍ର ଯେଉଁ କଲର୍ ଥାଏ ଏଇ କଲର୍କୁ ଆସି ହେଇଯିବ ନେଳି ହେଇଯାଏ, ଆଉ ଏହାର ଟେଷ୍ଟ ବି ବଦଳିଯାଏ, ପିତା ହେଇଯାଏ, ଆପଣ ଯଦି ଟ୍ରାଏ ଟେଷ୍ଟ କରିପାରିବେ ଟ୍ରାଏ କରିପାରିବେ, ତ ଏଇଟା ପିତା ବି ହେଇଯାଏ। ଏଇଟାକୁ ଆପଣ ଗୋଟେ ଥର ବଏଲ କରିକି 2-3 ଦିନ ଯାଏଁ ବି ଷ୍ଟୋରକୁ ରଖିପାରିବେ, ଏଇଟା ନଷ୍ଟ ହୋଇନି, 2-3 ଦିନ ଆପଣ ଭାବୁଛନ୍ତି ଯେ ମୁଁ ଗୋଟେ ଲିଟର ପାଣି କରିଦେଲି ତ ଏତେ ଅଧିକ ହେଇଗଲା କେମିତି କରିବେ, ତ ଆପଣ ଯଦି ଯେତିକି ଆବଶ୍ୟକ ସେତିକି ରଖିଦିଅନ୍ତୁ, ତାର 2-3 ଦିନ ପରେ ଆଉ ଥରେ ସ୍ପ୍ରେ କରିଦେଲେ ଚଳିବ, ଏଇଟା ନଷ୍ଟ ହୋଇନି, 2-3 ଦିନ ରଖିଲେ ୟାଧିରୁ କିଛି ସ୍ମେଲ ବାହାରିନି, ତ ନଷ୍ଟ ହୋଇନି, ଏଇଟାକୁ ଆପଣ ବି 2-3 ଦିନ ଯାଏଁ ଷ୍ଟୋର କରିକି ରଖିପାରିବେ। ତ ଫାର୍ମର ଯାହା ବି ପ୍ରୋସେସ ଯାହା ବି କରେ ମୁଁ କାର୍ଯ୍ୟ ଡେଲି ୱାର୍କରେ ସେଇଟା ଆପଣଙ୍କ ପାଖରେ ସେୟାର କରୁଛି, ଯଦି ଆପଣମାନେ ବି କିଛି ନୂଆ ନୂଆ ତରିକାରେ କରନ୍ତି ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, କାରଣ କମେଣ୍ଟରେ ଜଣାଇଲେ ମୁଁ ବି କିଛି ଶିକ୍ଷାକୁ ପାଇବି ତ ଅନ୍ୟମାନେ ବି କିଛି ଶିକ୍ଷାକୁ ପାଇବେ କମେଣ୍ଟ ପଢ଼ିକି।
तो आज टपिक टाक ईड सारे जब आप मो चैनल में नुआ अच्छी चैनल सब्सक्राइब करेंगे सब्सक्राइब कला देखिए पाठ बेल आइकन सब तक भी दबे कारण जो नेक्स्ट टाइम नुआ भिडियो अपलोड करेंगे मोबाइल नोटिफिकेशन पहुंचो। तो फ्रेंड्स आज रोचे नमस्कार फ्रेंड्स जय जगन्नाथ थैंक यू।